श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं। यत्कृपातमहं वन्दे परमानन्दमाधवम्। भागवत महापुराण दशम स्कंध सप्तदश अध्याय। जदि चैनल नुआ अछंती चैनल को सब्सक्राइब करी बेल आइकन को प्रेस कर दियंतु। प्रतिदिन सकाळ 6टाରୁ 7ଟା पर्यंत भागवत निश्चय शुणंतु। ताहले आसंतु शुणिबा दशम स्कंधरे सप्तदश अध्याय। कालिय दलन चरित शपथ दशरे बनेत। श्रीशुक उवाच शुण राजन कृष्ण कथा जेणे खंडिव भव व्यथा। रजनी होइला प्रभात बने चलिले गोपीनाथ। गोप गोबच्छा संगे घेनी सुसरे कले बेणु ध्वनि। गोपाळे बनु पुष्प तोली कालिंदी हृदय जाई मिली। तेरे कदम्ब तरु बन देखि बालके तो समन। वृक्षे उठिले धातिकारे गाई चरांती नदी तीरे। गोविंद वृक्ष तले रही बोलंती हृद कुओ नाई। निर्मल शीतल गभीर विषे दूषित पुण्य नीर। ए जले कालिय नथिब जल पियंतु सर्वजीव। एमंत मने विचारिले कदम्ब वृक्षरे उठिले। अति शिखर डाले जाई हलांती जल कुओ नाई। अगाध जलु ऋषिकेश सर्पकु देले परवास। शुणी परीक्षा मन तो से मुनि की पुछई हरसे। अनेक काल जले थिला कृष्ण की अपराध कला। हरिर महिमा शेष संसार हिते परकाश। माया मनुष्य अवतार गोपते रही नंद घर। तार चरित जेवा शुणी अमृत रसमय वाणी। साधव जनकर मते के छाड़ी पारिब बाचिते। बोलंती व्यासंक कुमार शुण परीक्षा नृप बर। भारानी बारे नर हरि मनुष्य देहे अवतरी। दुष्टनी बारी संथ पाली दया सागर वनमाली। कालिय विषे जल नाश जंतु ए न करंती ग्रास। गरल जोगे जल बाए पक्षीए न उड़ंती भये। विशेष गरल लहरी जल पियंते जंतु मरी। दास वत्सल ऋषिकेश गाढ़े पिंधिले पीतबास। आनंदे बाहा स्फोट मारी कदम्ब डाल करे धरी। जले पड़िले कृष्ण डेई देवे देखंती स्वर्गे रही। जल जे उछुलिला बेगे
ସତେକ ଧନୁ ଚାରି ଦିଗେ ହରିର ବଳ ପ୍ରମିତ ସ୍ୱଭାବେ ମହିମା ଅନନ୍ତ ଖେଳନ୍ତି ବେନି ଭୁଜ ତାଡ଼ି ଶବଦ ମେଘ ଘଡ଼ ଘଡ଼ି କାଳିୟ ଶୁଣିଲା ପାତାଳେ କିସ ଶବଦ ମୋର ଜଳେ ଦେଖିବ ବୋଲି ବିଜେ କଲା ସହସ୍ର ଫଣା ଉଭାରିଲା ନୟନେ ଦେଖିଲା ମାଧବ କୋପେ କମ୍ପଇ ଚକ୍ଷୁ ସ୍ରବ ନୀଳଜୀ ମୁତ ଦେହ କାନ୍ତି ମଣି କଙ୍କଣ ଝଟକନ୍ତି ଶ୍ରୀବତ୍ସ ଚିହ୍ନ ପିତ ବାସ ରଙ୍ଗ ଧରେ ମନ୍ଦହାସ ନିଶ୍ଚିନ୍ତେ ଖେଳନ୍ତି ମୁରାରି ସର୍ପ ଧାଇଁଲା କୋପ କରି କୋମଳ ଚରଣେ ଦଂଶିଲା ଦେହ ନିବିଡ଼େ ବନ୍ଦୀ କଲା ଗୋପାଳେ ବୃକ୍ଷ ଡାଳେ ଥିଲେ ଜଳେ କୃଷ୍ଣଙ୍କୁ ଅନାଇଲେ କାଳିୟ କରିଛି ବନ୍ଧନ ଗରଳ ବହଇ ବଦନ ନାଗରେ ବନ୍ଧନ ଶରୀର ଦେଖି କମ୍ପନ୍ତି ଥରହର ମନ ନୟନ କୃଷ୍ଣ ଦେହେ ଢଳି ପଡ଼ିଲେ ଶୋକ ମୋହେ କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ ବିକଳ କେ ପାରିବ କହି ହୃଦେ ତାଡ଼ନ୍ତି ବେନି ପାଣି ମୂର୍ଚ୍ଛିତେ ପଡ଼ିଲେ ଧରଣୀ ଗୁରୁଏ କୃଷ୍ଣଙ୍କୁ ଅନାଇ କାନ୍ଦନ୍ତି ଚଉଦିଗ ଚାହିଁ କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ରହି ବତ୍ସାଏ କାନ୍ଦିଣ ବିକଳ ଆବରି କାଳିନ୍ଦୀର ଜଳ ଗୋକୁଳେ ଦିଶିଲା ଅରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି ଭୂମିକମ୍ପଇ ଥରହର ଦିବସେ ଘୋର ଅନ୍ଧକାର ଗଗନେ ଶୁଭେ ଘୋର ନାଦ ତ୍ରିବିଧରିଷ୍ଟ ପରମାଦ ଦେଖି ଗୋପାଳେ ଖର ତର ମିଳିଲେ ନନ୍ଦର ମନ୍ଦିର ବୋଲନ୍ତି କାହିଁ ତ କୁମର ରିଷ୍ଟ ପଡ଼ିଲା ଗୋପପୁର ନନ୍ଦ ଶୁଣିଣ ଥରହର ରାମର କରେ ଦେଇ କର ନନ୍ଦ ବୋଇଲା ପୁଅ କାହିଁ ବନେ ଯେ ଘେନି ଗଲା ଗାଈ ଅନନ୍ତ ଅଛି ମୋର ଘରେ ରିଷ୍ଟ ପଡ଼ିଲା ଗୋପପୁରେ କି ବୁଦ୍ଧି କରିବଇ ମୁହିଁ କି ରୂପେ ପୁତ୍ର ମୁଖ ଚାହିଁ ଯଶୋଦା ଶୁଣି ମୁହ୍ୟମାନ ଧରଣୀ ପଡ଼ି ହତ ଜ୍ଞାନ ଶୁଣି କାନ୍ଦନ୍ତି ଗୋପ ନାରୀ ଚହଳ ଚଉଦିଗେ ପୁରୀ ସକଳେ ରାମ ଘେନି ସଙ୍ଗେ ବାହାର ବୃନ୍ଦାବନ ଭାଗେ ରୋହିଣୀ ସୁତ ମନେ ଗୁଣି କୃଷ୍ଣ ପ୍ରଭାବ ପରିମାଣି ଅଳପ ଅଳପ ହସିଲେ ବଚନେ କିଛି ନ କହିଲେ କୃଷ୍ଣ ଚରଣ ବିନୁ ଚାହିଁ ଚାଲନ୍ତି ଅଙ୍ଗୁଳି ଦେଖାଇ କମଳ ଜବାଙ୍କୁଶ ଚିହ୍ନ ଗୋରୁଙ୍କ ଖୁରା ଚିହ୍ନମାନ କାଳିନ୍ଦୀ ନିକଟେ ମିଳିଲେ ଗୋପ ଗୋବତ୍ସାଙ୍କୁ ଚାହିଁଲେ ଜଳେ ଦେଖିଲେ ଦାମୋଦର
ନାଗରେ ବନ୍ଧନ ଶରୀର, ବିଷ ନଳେ ଅଚେତନ, ଗରଳ ବହଇ ବଦନ, ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ, ଗୋରୁ ଗୋପାଳ ତୀରେ ତୀରେ, ଗୋପାଳେ ହୋଇଲେ ମୂର୍ଚ୍ଛିତ, ଗୋପୀ ହୋଇଲେ ଭୂମିଗତ, ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ, କାନ୍ଦନ୍ତି ଅତି ମାୟା ମୋହେ, ପ୍ରଳୟ ମଣିଲେ ଜଗତ, କୃଷ୍ଣର ଦେହେ ସର୍ପାଘାତ, ସୁତକୁ ଚାହିଁ ଅଚେତନ, ନନ୍ଦର ଦେହେ ନାହିଁ ଜ୍ଞାନ, ବାଳୁତ କାଳୁ ଯେତେ ଗୁଣ, ସୋମରି କାନ୍ଦେ ପୁଣ ପୁଣ, ଜଳେ ପୋଷନ୍ତେ କୃଷ୍ଣ ମାତ, ଗୋପୀ ଧଇଲେ ପାଦ ହସ୍ତ, ନିଶ୍ଚିନ୍ତ ଦେଖି ହଳଧର, ଆବରି କାଳିନ୍ଦୀର ତୀର, ରାମ ବୋଲନ୍ତି ରହ ରହ, ଦେଖିବା ଗୋବିନ୍ଦର ଦେହ, ଗୋକୁଳ ମନ ଜାଣି ହରି, କାଳି ଅଛି ବନ୍ଦୀ କରି, ଗୋବିନ୍ଦ ଶରୀର ବଢ଼ିଲା, କାଳି ଅଛନ୍ତି ନ ପାରିଲା, କୃଷ୍ଣ ଦେହ ତା ଦେହେ ଲାଗି, ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି, ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା, ଉଠିଲା ଖଣ୍ଡେ ଦୂରେ ଯାଇ, ଗର୍ଜିଲା କୃଷ୍ଣଙ୍କୁ ଅନାଇ, ଫଣା ସହସ୍ରେ ଉଭାରିଲା, ଗରଳ ଅଗ୍ନି ଉଦ୍ଗାରିଲା, ଜିହ୍ୱା ବୁଲାଇ ଅନ୍ତରାଳେ, ନାଗ କୋଟିଏ ଛନ୍ତି ମେଳେ, ନାଦ କରଇ ଫୁଫୁକାର, ଗରଳେ ଦୃଷ୍ଟି ତା ପିଙ୍ଗଳ, କୋପେ କୃଷ୍ଣଙ୍କୁ ଗୋଡ଼ାଇଲା, ଶବଦେ ବ୍ରହ୍ମାଣ୍ଡ କମ୍ପିଲା, ମାୟା ମନୁଷ୍ୟ ଅବତାର, ତୀରେ ଦେଖନ୍ତି ସୁର ନର, ସର୍ପକୁ ଚାହିଁ ନର ହରି, ବୁଡ଼ିଲେ ସର୍ପେ ମାୟା କରି, କାଳିୟ ଖୋଜିଲା ଅନେକ, ଗଭୀର ଜଳ ଦୀର୍ଘ ପାଖ, ଲୋଡ଼ି ନ ପାଇ ଦାମୋଦର, ପୁଣି ତୋଳିଲା ନିଜ ଶିର, କୃଷ୍ଣଙ୍କୁ ଦେଖିଲା ନିକଟେ, ଗୋପୀ ଗୋପାଳ ଜଳ ତଟେ, ଦେଖି ପଳାନ୍ତି ଚକ୍ରଧର, ଘୂରିଲେ ମଣ୍ଡଳ ଆକାର, ସର୍ପ ଗୋଡ଼ାଇ ନ ପାରିଲା, ଫୁଟିଣ ଗରଳ ଛାଡ଼ିଲା, କୃଷ୍ଣର ଅବସର ପାଇ, ଗର୍ଜଇ ରସନା ବୁଲାଇ, ଦଂଶଇ ପୁଣ ପୁଣ ପ୍ରାଏ, ଗରଳ ଛାଡ଼େ କୃଷ୍ଣ ଦେହେ, ଗୋବିନ୍ଦ କୋପେ ଗୁରୁତର, ଉଠିଲେ କାଳିୟର ଶିର, ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା, ମଣିର ତେଜ ରଙ୍ଗ ବର୍ଣ୍ଣ, ସୁନ୍ଦର ଶ୍ରୀହରି ଚରଣ, ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ, ନାଚନ୍ତି ଗୋପାଳଙ୍କୁ ଚାହିଁ, ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ, ମିଳିଲେ ବୃନ୍ଦାବନେ ଯାଇ, ତାଣ୍ଡବର ସେ ଗୀତ ଗାଇ, ଗନ୍ଧର୍ବେ ବେଣୁ ବୀଣା ବାଇ, ମୃଦଙ୍ଗ ତାଳ ବାଦ୍ୟ କରି, ରଙ୍ଗେ ନାଚନ୍ତି ଅପସରି, କୁସୁମ ବରସିଲେ ଆଣି,
ଯେ ଯାହା ମତେ ସ୍ତୁତି ଭଣି। ଶୁଣି ସାନନ୍ଦ ବନମାଳୀ ନୃତ୍ୟ କରନ୍ତି ପାଦ ଚାଳି। କାଳିୟ ପ୍ରାଣ କଣ୍ଠାଗ୍ରତ ସହସ୍ରେ ଫଣା ମୁରୁଛିତ। ଯେ ବଣ ଫଣା ଉଚ୍ଚେ ଥାଇ ବେଗେ ଉଠନ୍ତି କୃଷ୍ଣ ଯାଇ। ରୋଷେ ନାଚନ୍ତି ପାଦ ଚାଳି ରୁଧିର ସର୍ପ ମୁଖ ଗଳି। କାଳିୟ ମନେ ବିଚାରିଲା ନିଶ୍ଚୟ ମରଣ ହୋଇଲା। ହରିରେ ପଶିବି ଶରଣ ଡାକିଲା ରଖ ନାରାୟଣ। କାଳିୟ ଶିରେ କୃଷ୍ଣ ଥାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦାସ ବତ୍ସଳ ପିତ ବାସ ତକ୍ଷଣେ ହୋଇଲେ ଉଶ୍ୱାସ। କାଳିୟ ଜୀବନ ପାଇଲା ଗୋବିନ୍ଦ ମୁଖକୁ ଚାହିଁଲା। ସଭଏ ନ ପାରଇ କହି ଭୟ କମ୍ପଇ ତାର ଦେହି। ସତେକ ପତ୍ନୀ ତାର ଥିଲେ ସ୍ୱାମୀର ମରଣ ଜାଣିଲେ। ହରି ମହିମା ସେ ଜାଣନ୍ତି ନାମ ଜପନ୍ତି ନୀତି ନୀତି। ସୁତ ଦୁହିତା ଆଗ କରି करे ଘେନିଲେ ଅର୍ଘ୍ୟ ସ୍ଥାଳି। ଗନ୍ଧ ଚନ୍ଦନ ନାନା ମଣି ନିର୍ମଳ ପଦ୍ମମାଳ ଘେନି। କୃଷ୍ଣର ନିକଟେ ମିଳିଲେ ବାଳକ ତଳେ ଶୁଆଇଲେ। ପାଦେ ପଡ଼ିଲେ ନାଗ ନାରୀ ଆନନ୍ଦେ ଦେଖନ୍ତି ମୁରାରୀ। କେଶବସନ ସମ୍ଭାଳ ନୟନ ଝରେ ଅଶ୍ରୁ ଜଳ। ଉଠି କରନ୍ତି ଜୟ ଜୟ ସ୍ୱର୍ଗେ ଦେଖନ୍ତି ଦେବତାଏ। ବୋଲନ୍ତି ଶରଣ ତୋହର ତ୍ରାହି କରିବା ଚକ୍ରଧର। ଦୋଷୀକୁ ଦଣ୍ଡିବା ଯୋକତ ଭାରାନି ବାରେ ତୋହି ଜାତ। ତୋର ଶତ୍ରୁ ମିତ୍ର ନାହିଁ ତୋର ଭିଆଣ ସର୍ବଦେହି। ଭକତି କରନ୍ତି ଯେ ତୋତେ ଯେ ଅବା ଭଜେ ଶତ୍ରୁ ମତେ। ଦୁହିଁଙ୍କୁ ଦେଉ ଏକ ଗତି ଦୟା ସାଗର ଦାଶରଥୀ। ଆମ୍ଭଙ୍କୁ କଲୁ ଅନୁଗ୍ରହ ହେଳେ ନାସିଲୁ ଦମ୍ଭ ମୋହ। ସର୍ପ ହୋଇଲା ପାପକାରୀ ତତେ ଦଂଶିଲା ନରହରି। ଏହାର ତରିଲୁ ସକଳ ବନ୍ଧୁ ବାନ୍ଧବ ନାଗବଳ। ପୂର୍ବେ କେତେ ତପ କଲା ବହୁତ ଅନ୍ନ ଦାନ ଦେଲା। ଜଳ ଦେଉଳ ନାନା ମତେ ଜନ୍ତୁଙ୍କୁ ଦୟା ହୃଦ ଗତେ। ତୋ ନାମ ଭଜି ଆନନ୍ଦ ତେଣୁ ପାଇଲା ପଦ୍ମପାଦ। କେତେ ଅଛି ତପ କରି ତୋ ପାଦ ରଜସିରେ ଧରି। ଯାହା ପାଇବ ବୋଲି ପୁଣି ତପ କରଇ କମଳିନୀ। ତୋ ପାଦ ପଦ୍ମ ପାଇ ଜନେ ଅଧିକ ନ ବାଞ୍ଛନ୍ତି ମନେ। ସ୍ୱର୍ଗ ଭୋଗକୁ ତୁଚ୍ଛ କରି ବ୍ରହ୍ମପଦକୁ ନ ଆଦରି। ପାତାଳପୁରେ ଭୋଗ ପଦ ଏକାଙ୍ଗ ରାଜପଣେ ସଧ। ଯୋଗ ସିଦ୍ଧିକୁ ନଇ ଛଇ ନିର୍ବାଣ ପଦ ନ ମାଗଇ। ଏଣେ ନୁହଇ ସାବଧାନ ତୋ ପାଦେ ଥାଇ ଯାର ମନ।
ଦୁର୍ଲଭଟୁ ଦୁଷ୍ଟ ଚିତ୍ତେ ଏତତେ ପାଇଲା କେ ମନ୍ତେ। ତମ ଗୁଣରେ ଅଛି ଭେଦି ବିଶେଷ ସର୍ପ ପରମାଦି। ତୋତେ ନିକଟେ ପାଇଲା ଯେଣୁ ଏ ପୂର୍ବେ ତପ କଲା। ନିର୍ଗୁଣ ଆତ୍ମା ଗୁଣବନ୍ତ ନମସ୍ତେ ପ୍ରଭୁ ଭଗବନ୍ତ। ପଞ୍ଚଭୂତଙ୍କ ଆତ୍ମା ତୁହି ତୋହର ଆଦି ଅନ୍ତ ନାହିଁ। ଜ୍ଞାନ ବିଜ୍ଞାନ ଦାତା ହେଉ ତ୍ରିଗୁଣେ ମାୟା ରୂପ ବହୁ। ସୃଷ୍ଟି ପାଳନ କରୁଅନ୍ତ ତୁ କାଳ ରୂପୀ ଗୋପୀନାଥ। ଅନନ୍ତ ରୂପ ସୂକ୍ଷ୍ମମୟ ତ୍ରିଗୁଣ ଭେଦେ ବହୁ ଦେହ। ତ୍ରିଗୁଣ ରୂପେ ମାୟା କରି ଜଗତେ ହେଉ ରୂପଧାରୀ। ତୋହର ଦେହେ ତିନି ଲୋକେ କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ। ଯେ ସାଧୁ ମତେ ତୋତେ ଭଜେ ସେ ତୋର ଦେଲା ଫଳ ଭୁଞ୍ଜେ। ଯେ ତୋତେ ନ ଭଜନ୍ତି ଜନେ ସେ ପ୍ରାଣୀ ତରିବେ କେଶନେ। ଆମ୍ଭର ସ୍ୱାମୀ ଏକ ବେଳେ ଦ୍ରୋହ ଯେ କଲା ପାଦ ତଳେ। ଏ ଦୋଷ ସହିବା ମୁରାରୀ ଆମ୍ଭେ ତୋହର ପରିବାରୀ। ପ୍ରାଣ ଛାଡ଼ିବ ଏହି କ୍ଷଣି ତୁ କି ନ ଜାଣୁ ଚକ୍ର ପାଣି। ଆମ୍ଭକୁ ଦିଅ ସ୍ୱାମୀ ଦାନ ତୋର ଶରଣ ଭଗବାନ। ଏବେ କରିବୁ କିସ କହ ବିଚାର କରି ଆଜ୍ଞା ଦିଅ। ପରୀକ୍ଷେ ସୁକ ମୁନି କହେ ଶୁଣି ହସନ୍ତି ଦେବରାଏ। ନାଗ କାମିନୀ ସ୍ତୁତି ଶୁଣି ଦୟା ସାଗର ପଦ୍ମ ପାଣି। ପାଦ ପ୍ରହାର ଛାଡ଼ି କରି ଉଶ୍ୱାସ ହୋଇଲେ ମୁରାରୀ। କାଳିୟ ଜୀବନ ପାଇଲା କୃଷ୍ଣର ମୁଖକୁ ଚାହିଁଲା। ସଭଏ ଶୋକ ଗଦ ଗଦେ ପୁଣ ପଡ଼ଇ ପଦ୍ମ ପାଦେ। ବୋଲଇ ଶୁଣ ନାରାୟଣ ଜଗତ ତୋହର ଭିଆଣ। ସର୍ପରେ ଜାତ କଲୁ ମତେ ସ୍ୱଭାବ ଛାଡ଼ିବି କେ ମନ୍ତେ। ତାମସ ଗୁଣେ ଜାତ କରି ଗରଳେ କଲୁ ଅଧିକାରୀ। ତେଣୁ ମୁଁ କ୍ରୋଧ ଭର ହୋଇ ସ୍ୱଭାବ ଛାଡ଼ି ନ ପାରଇ। ତୋର ମାୟା ଜାଣୁ ତୁହି ଭୋନାଥ ରଖ ଭାବ ଗ୍ରାହୀ। ନାଥ ମୁଁ କଲି ଅପରାଧ ତାମସ ଗୁଣେ ଦମ୍ଭ ହୃଦ। ଏଣୁ ନିଷ୍ଠୁର ମୋ ସ୍ୱଭାବ ବିଚାରି ଦଣ୍ଡ ପଦ୍ମନାଭ। ଯେ ତୋର ଇଚ୍ଛା ମତେ କର ତୋର ଶରଣ ଚକ୍ରଧର। ସର୍ପ ବିକଳ କର୍ଣ୍ଣେ ଶୁଣି ଦୟା ସାଗର ଚକ୍ର ପାଣି। ବୋଲନ୍ତି ସର୍ପ ମୁଖ ଚାହିଁ କାଳିନ୍ଦୀ ଜଳେ ନଥା ତୁହି। ବନ୍ଧୁ ବାନ୍ଧବ ଘେନି ସଙ୍ଗେ ସମୁଦ୍ରେ ପଶ ଯାଇ ବେଗେ। ଜଳଧି ଦ୍ୱୀପ ମଧ୍ୟ ଗତେ ଗରୁଡ଼ ଭୟ ନାହିଁ ତୋତେ। ମୋରି ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ। ଗରୁଡ଼ ଦେଖି ନିସ୍ତରିବ ତୋହର ଚରଣେ ପଡ଼ିବ। ନିର୍ଭୟ ହୋଇ ବେଗେ ଯାଅ ମୋର ଭକତି ହୃଦେ ବହ।
ଏ ଜଳ ଅମୃତ ତୋ କର, ଗରଳ ବେଗେ ପରିହର। ଏ ବନେ ଯେତେ ବନଚାରୀ, ଆନନ୍ଦେ ଜଳ ପାନ କରି। ସୁଖେ ବଞ୍ଚିବେ ସର୍ବଜୀବେ, ଏ ବନେ ନିଶ୍ଚିନ୍ତେ ରହିବେ। ଶୁଣ କାଳିୟ ମୋ ଉତ୍ତର, କହି ତୋତେ ଦେଇ ବର। ତୋର ମୋହର ଏ ଚରିତ, ଯେଶୁ ମରିବେ ଅବିରତ। ସର୍ପ ବିଘାତେ ନାହିଁ ବାଧା, ଯେ ଜନ ସୁମରେ ତ୍ରିସନ୍ଧ୍ୟା। ଏ ଜଳେ ସ୍ନାନ କରିବ, ପିତୃତର୍ପଣ ପିଣ୍ଡ ଦେବ। ଆହାର ତେଜି ଉପବାସେ, ଜାଗର ଦେଇ ନଦୀ ପାଶେ। ମୋ ନାମେ ରଜନୀ ବଞ୍ଚିବ, ସକଳ ପାପୁ ସେ ତରିବ। ହରି ଆଦେଶ ଘେନି ଶିରେ, ତୀରେ ଉଠିଲା ଧାତିକାରେ। କୁଟୁମ୍ବ ଘେନିଣ ସଙ୍ଗରେ, ପୂଜିଲା ଗୋବିନ୍ଦ ପୟରେ। ଗନ୍ଧ ଚନ୍ଦନ ରଙ୍ଗ ବାସ, ଅମୂଲ୍ୟ ରତ୍ନମଣି ତ୍ରାସ। କମଳ ମାଳ କଣ୍ଠେ ଦେଇ, ନାଚେ ଆନନ୍ଦେ ଗୀତ ଗାଇ। କୁଟୁମ୍ବ ଘେନି ପ୍ରଦକ୍ଷିଣ, କାଳିୟ କଲା ପୁଣ ପୁଣ। ଉତ୍ତର ଦିଗକୁ ଚାହିଁଲା, ଗୋବିନ୍ଦ ଆଦେଶ ଚଳିଲା। ସେଦିନ ଜଳପାନ କରି, ଆନନ୍ଦ ଗୋପ ନର ନାରୀ। ସେ ହରି ଚରଣ କମଳେ, ମୋ ମନ ରହୁ ସୁଖ ଭୋଳେ। ସୁଜନେ ଶୁଣ ମୋ ବଚନ, କୃଷ୍ଣ ଚରଣେ ଦେଇ ମନ। ହୃଦେ ଚିନ୍ତିବ ନର ହରି, ସୁଖେ ତରିବ ଭବ ବାରି। ଭକତ ଜନ ଏଣେ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ଦଶମ ସ୍କନ୍ଧେ କାଳିୟ ନିର୍ବାସନಂ ନାମ ସପ୍ତଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟ। 18 ଅଧ୍ୟାୟରେ କାଳିୟ, ସର୍ପକୁ ପେଶି ନାଗାଳୟ। ବନନଳୁ ଗୋପଗଣ, ଶ୍ରୀକୃଷ୍ଣ କଲେ ପରିତ୍ରାଣ। ରାଜା ପରୀକ୍ଷିତ ବାଚ, ବୋଲଇ ଅଭିମନ୍ୟୁ ସୁତ। ଭୂମୁନି କହ ଭାଗବତ, କେବଳ ହେତୁ କାଳି ସର୍ପ। ଛାଡ଼ିଲା ରମଣକ ଦୀପ, ଗରୁଡ଼େ କେଉଁ ଅପରାଧେ। ପଶି ଯେ ଥିଲା କାଳି ହ୍ରଦେ, ହରିଚରଣ ଚିହ୍ନ ଶିରେ। ଧରିଣ ଗଲା ନିଜ ପୁରେ, ଏ କଥା କହ ମୁନି ମତେ। ସଂସାରୁ ତରି ବିଜେ ମନ୍ତେ, କହନ୍ତି ସୁକ ମୁନି ତ ସେ। ଶ୍ରୀକୃଷ୍ଣ ଚରଣ ବିଶ୍ୱାସେ। ଶ୍ରୀ ଶୁକ ଉବାଚ, ଶୁଣ ହୋ କାଳିୟର କଥା। ତୁ ମୋକ୍ଷ ପଦେ ଶୁଦ୍ଧ ଚେତା, ବ୍ରହ୍ମା ଯେ ସଂସାର ଭିଆଇ। ଯେ ଯାହା ମତେ ସ୍ଥାନ ଦେଇ, କାଳିୟ ଆଦି ଯେତେ ସର୍ପ। ଥୋଇଲା ରମଣକ ଦୀପ,
ନିର୍ଭୟ ହୋଇ ଥାନ୍ତି ତହିଁ ଗରୁଡ଼େ ବଳି ଭୋଜା ଦେଇ। ବନ ଗହନ ବୃକ୍ଷ ମୂଳେ ଗରୁଡ଼ ପୂଜନ୍ତି ସକଳେ। ମାସକେ ନାନା ଉପହାରେ ପାଳି ପଡ଼ଇ ଏକ ଘରେ। ସେ ବଳି ଭୋଜା ଦେଇ ତ ସେ ପୂଜନ୍ତି ଜୀବନର ଆସେ। ଏମନ୍ତେ କାଳିଅର ଘରେ ପାଳି ପଡ଼ିଲା ଏକ ବାରେ। ନାଗେ କହିଲେ ତାର ଆଗେ ଗରୁଡ଼ ପୂଜା ତୋର ଭାଗେ। ଶୁଣି କାଳିଅ ତୋଷ ଚିତ୍ତେ ସଞ୍ଚା ସେ କଲା ନାନା ମତେ। ଦଇବେ ନାଗଙ୍କର ରାଜା ଅନେକ କଲା ବଳି ଭୋଜା। ବୃକ୍ଷର ମୂଳେ ନେଇ ଥୋଇ ଅନେକ ବାଦ୍ୟ ନାଦ ବାଇ। କାଳିଅ ବିଚାରଇ ଦେଖି ଗରୁଡ଼ ବୋଲି କେଡ଼େ ପକ୍ଷୀ। ଏତେକ ଭୋଜା ତାକୁ ଦେବି ତେବେ ସେ ନିର୍ଭୟ ହୋଇବି। ଏ ମତେ ବଡ଼ ଲଜ୍ଜା ହୋଇ ବାସୁକି ମୋର ସାନ ଭାଇ। ଏକ ଫଣାକେ ମହି ଧରେ ମୁଁ କିମ୍ପା ଗରୁଡ଼କୁ ଡରେ। ସହସ୍ରେ ଫଣା ଅଛି ମୋର ଗରୁଡ଼ କେଡ଼େ ବଳିଆର। ଆଜ ଗଞ୍ଜିବି ତାର ବଳ ନିର୍ଭୟ ହେଉ ନାଗକୁଳ। କେଅବା ନ ଜାଣନ୍ତି ମତେ ବ୍ରହ୍ମାଣ୍ଡ ମଧ୍ୟେ ଛନ୍ତି ଯେତେ। ଏମନ୍ତ ବିଚାରିଲା ମନେ ସବୁ ଖାଇଲା ଦୁଷ୍ଟପଣେ। ବେଢ଼ି ରହିଲେ ନାଗ ବଳେ ବୋଇଲା ମତ ଗର୍ବ ଭଳେ। ଯାଅରେ ବୋଲି ଆଜ୍ଞା ଦେଲା ଆପଣେ ବନ ସ୍ତେ ରହିଲା। ସହସ୍ର ଫଣା ଫୁ ଫୁ କରି ବଦନେ ଅନଳ ଉଦ୍ଗାରି। ଏମନ୍ତେ ରଜନେ ହୋଇଲା ଗରୁଡ଼ ପକ୍ଷୀ ବିଜେ କଲା। ଗଗନ ପୁରିଲା ଶବଦେ କାନନେ ମିଳିଲା ଆନନ୍ଦେ। ବୃକ୍ଷ ମୂଳକୁ ଦେଲା ଚାହିଁ ଦେଖିଲା ବଳି ଭୋଜା ନାହିଁ। ମନେ ପାଇଲା ଗରୁ ତାପ ମିଳିଲା କାଳିଅ ସମୀପ। କୋପେ ଚାହଁଇ ଖଗନାଥ ଆବୋରି କାଳିଅର ପଥ। ଗର୍ଜେ ଗରୁଡ଼ କୋପ ଭରେ କାଳିଅ ମିଳିଲା ଛାମୁରେ। ସହସ୍ର ଫଣା ମେଘ ପ୍ରାଏ ଦଂଶିଲା ଗରୁଡ଼ର ଦେହେ।
ଅର୍ଦ୍ଧ ଯୋଜନେ ଘୁଞ୍ଚିଗଲା ପୁଣି ଆଗେ ଓଗାଳିଲା। ବିନତା ସୁତ ତାହା ଚାହିଁ ଚାପୋଡ଼େ ପ୍ରହାରିଲା ନେଇ। ହରିଙ୍କି ବହ ଇ ଯେ କନ୍ଧେ ସେକି ପଡ଼ଇ ପରମାଦେ। ଗରୁଡ଼ ପକ୍ଷ ଘାତ ପାଇ କାଳିୟ ମୂର୍ଚ୍ଛା ଗତ ହୋଇ। ଘଡ଼ିକେ ଜୀବ ନ ପାଇଲା ପବନ ବେଗେ ପଳାଇଲା। କାଳିନ୍ଦୀ ହ୍ରଦେ ପଶିଗଲା ପାତାଳ ବିବରେ ଲୁଚିଲା। କାଳିୟ ତଦନ୍ତ ଜାଣଇ ଗରୁଡ଼ ଏଥି ନ ପଶଇ। ପୂର୍ବେ ସେ ଅଛି ସାପ ପାଇ କାଳିନ୍ଦୀ ହ୍ରଦକୁ ନ ଯାଇ। ନିର୍ଭୟ ବନ୍ଧୁ ଜନ ସଙ୍ଗେ ଜଳେ ରହିଲା ନବରଙ୍ଗେ। ଶୁଣି ସାନନ୍ଦ ନରପତି ମୁନିଙ୍କି ଚାହିଁ ତୋଷମତି। ରାଜା ପରୀକ୍ଷିତ ଉବାଚ ବୋଲଇ ନିସ୍ତରିଲି ମୁହିଁ। ତୋର ବଚନେ ମନ ଦେଇ ଭୋମୁନି ଅସମ୍ଭବ କଥା। ଗରୁଡ଼ ମହା ବଳବନ୍ତା ଗୋବିନ୍ଦ ଯାହାର ଠାକୁର। କେ ତାର ତୁଲେ ବଳିୟାର। କାଳିନ୍ଦୀ ଜଳେ ନ ପଶିଲା ମୋତେ ତ ସନ୍ଦେହ ଲାଗିଲା। ହସି ବୋଲନ୍ତି ବ୍ୟାସ ସୁତ ଶୁଣ ହେ ନୃପ ବୃତ୍ତାନ୍ତ। ଶ୍ରୀ ଶୁକ ଉବାଚ ପୂର୍ବେ ସେ ନଦୀ ତୀରେ ବନେ ତପ କରନ୍ତି ମନେ ଜନେ। ସୌଭରି ନାମେ ମହାଋଷି ତପ କରନ୍ତି କୂଳେ ବସି। ମୁନି ନିକଟେ ମୀନ ଗଣେ ଖେଳୁଣଥାନ୍ତି ଅନୁକ୍ଷଣେ। ବିଶ୍ୱାସ ଭାବେ ନୀତି ନୀତି ମୁନିଙ୍କି ନ କରନ୍ତି ଭୀତି। ଦିନେକ ପ୍ରଭାତର କାଳେ ଆସି ମିଳିଲେ ମତ୍ସ୍ୟ ବାଳେ। ବାଳକ ମଧ୍ୟେ କ୍ରୀଡ଼ା କରି ଦେଖନ୍ତି ମୁନି ସୌଭରି। ଏମନ୍ତେ ଗରୁଡ଼ ମିଳିଲା କାଳିନ୍ଦୀ ଜଳକୁ ଚାହିଁଲା। ଆହାର ଅର୍ଥେ ଉଡ଼ୁଥିଲା ଜଳରେ ମୀନକୁ ଦେଖିଲା। ନିଶ୍ଚଳେ ମୀନ ଚରୁଥିଲା ଜଳ ହାନ୍ଦୋଳ କରିଦେଲା। ନିଶ୍ଚିନ୍ତେ ବିହରଇ ମତ୍ସ୍ୟ ମୁନି ତା ଦେଖନ୍ତି ପ୍ରତ୍ୟକ୍ଷ। ମୁନି ବୋଲନ୍ତି ରହ ରହ ଏମାନେ ମୋହ ରଟି ଦେହ।
ଗରୁଡ଼ ନ ଶୁଣିଲା କର୍ଣ୍ଣେ ରୋହିତେ ଗିଳିଲା ବହନେ। ଦେଖି ଚକିତ ମୁନିବର କୋପେ କମ୍ପିଲେ ଗୁରୁତର। ବୋଲନ୍ତି ହରି କିଏ ବହି ଏହାକୁ କୋପ ନ ଜଗାଇ। ମୁଁ କଲେ ଏହାକୁ ବିନାଶ କୋପ କରିବେ ପିତବାସ। ଏମନ୍ତେ ଚିତ୍ତ ସ୍ଥିର କରି କୋପେ ବୋଲନ୍ତି ସଉଭରି। ରେ ରେ ଗରୁଡ଼ ଏଡ଼େ ଗର୍ବ ମୋତେ ଦେଖାଇଲୁ ସ୍ୱଭାବ। ମୋହର ମନେ ଦେଲୁ ତାପ ଉଚିତେ ଘେନ ମୋର ସାପ। କାଳିନ୍ଦୀ ହ୍ରଦେ ନ ପଶିବୁ ଜୀବନେ ଯେତେ କାଳ ଥିବୁ। ଯେବେ ପଶିବୁ ଦୁଷ୍ଟପଣେ ଭସ୍ମ ହୋଇବୁ ତତକ୍ଷଣେ। ଶୁଣି ପଳାଇ ଖଗବର ମିଳିଲା ପଣା ମନ୍ଦିର। ତାହା କାଳିୟ ଥିଲା ଜାଣି ଲୁଚି ପଶିଲା ମନେ ଗୁଣି। ଶୁଣ ପରୀକ୍ଷ ଦଣ୍ଡଧାରୀ କୋଳେ ବିଜୟ ନରହରି। କାଳିୟ କୁଟୁମ୍ବ ଘେନି ପୂଜି ଯେ ଗଲା ପାଦ ବେନି। କୃଷ୍ଣର ଦେଖିଣ ବଦନ ଆନନ୍ଦ ଯଶ ଦାର ମନ। ଗୋପୀ ଗୋପାଳେ ବେଗେ ଧାଇଁ କୋଳ କରନ୍ତି ଚୁମ୍ବ ଦେଇ। ହରିଙ୍କି ପାଇ ତୋଷ ଚିତ୍ତେ ଚିନ୍ତା ଛାଡ଼ିଲେ ହୃଦଗତେ। କୃଷ୍ଣଙ୍କୁ ଦେଖି ହଳଧର କୋଳ କରନ୍ତି ସ୍ନେହ ଭର। ଗାଈ ଗୋବତ୍ସା ଦେଖି ତ ସେ ରହିଲେ ମନ ରହରସେ। ଆସି ମିଳିଲେ ବିପ୍ରଜନ ନନ୍ଦକୁ ବୋଲନ୍ତି ବଚନ। ବୋଲନ୍ତି ଭାଗ୍ୟବନ୍ତ ତୋହି ଏମନ୍ତ ଦେଖିଲା ତ ନାହିଁ। ଏତେ ଆପଦ ପୁତ୍ର ତରି ନିଶ୍ଚୟ ରଖିଲେ ମୁରାରି। ପୂର୍ବେ ଯାହାର ପୁଣ୍ୟ ଥାଇ ସକଳ ଦୁଃଖ ସେ ତରଇ। କାଳିନ୍ଦୀ ବିଷ ଜଳ ଭଏ ପକ୍ଷୀଏ ନଉଡ଼ନ୍ତି ବାଏ। କଲ୍ୟାଣ ହେଉ ତୋ କୁମରେ ବୋଲି ଚଳିଲେ ବିପ୍ରବରେ। ଏମନ୍ତେ ହୋଇଲା ରଜନୀ ଗୋପାଳେ ରାମ କୃଷ୍ଣ ଘେନି। ଗୋପକୁ ଯାଇ ନ ପାରିଲେ ରଜନୀ ବଞ୍ଚି ବାବଇଲେ। କ୍ଷୁଧା ପିପାସା
ଦୁଃଖ ଭରେ। ଶୋଇଲେ କାଳିନ୍ଦୀର ତୀରେ, ଏମନ୍ତେ ଶୁଣ ମହୀପତି। ଅଗ୍ନି ବେଢ଼ିଲା ଚଉକତି, ଦଇବେ ନିଦା ଘର କାଳ। ପବନ ବହଇ ପ୍ରବଳ, ପ୍ରଳୟ ଅଗ୍ନି ପ୍ରାୟ ହୋଇ। ବେଢ଼ିଲା ଗୋପାଳଙ୍କୁ ଯାଇ, ନିଦ୍ରାରେ ନ ଜାଣନ୍ତି କେହି। ରଜନୀ ଅର୍ଦ୍ଧ ଅଛି ହୋଇ, ଏମନ୍ତେ ଗୋପାଳେ ଦେଖିଲେ। ବେଗେ ଶୟନ ଉପେକ୍ଷିଲେ, ଅଗ୍ନି ଜଳଇ ପରଖର। ପବନ ଯୋଗେ ବଳିଆର, ଦେଖି ଗୋପାଳେ ଖର ତରେ। ପଶିଲେ କାଳିନ୍ଦୀ ଭିତରେ, ଡାକନ୍ତି ରଖ ନାରାୟଣ। ଗୋକୁଳ ତୋହର ଶରଣ, କୃଷ୍ଣ ତୁ ସଙ୍କଟ ତାରିଲୁ। ତୁ ନାଥ ପରମ ଦୟାଳୁ, ଏବେ ଆପଦୁ ରଖ ତୁହି। ଅନାଥ ହୋଇଲୁ ଗୋସାଇଁ, ଗାଈ ଗୋପାଳ ପୁଅ ଆଦି। ଅନଳ ଆଣିଲାନି ରଧି, ଗୋକୁଳ କଷ୍ଟ ଦେଖି ହରି। ଅନନ୍ତ ମାୟା ଯୋଗ କରି, ଦାସ ବତ୍ସଳ ଗୋପୀନାଥ। ଅନଳ କଲେ ଗର୍ଭଗତ, ମାୟାରେ ଜଳ ଧର ଆସି। ବୃଷ୍ଟି କରନ୍ତି ବନେ ପଶି, ତକ୍ଷଣେ ଅନଳ ଲିଭିଲା। ରବି କିରଣ ପ୍ରକାଶିଲା, ଶୋଭେ ପାହିଲା ଘୋର ନିଶି। ନିର୍ମଳ ଦଶ ଦିଗ ଦିଶି, ଯେ ହରି ମହିମା ଅନନ୍ତ। ଅନନ୍ତ ଶକ୍ତି ଗୁଣେ ଯୁତ, ଗୋପ ଗୋକୁଳ ରକ୍ଷା କରି। ଗୋପେ ମିଳିଲେ ନର ହରି, ଗୋପାଳେ ହୋଇଲେ ଉଷତ। କହିଲା ଦାସ ଜଗନ୍ନାଥ। इति श्रीमद्भागवते महापुराणे परमहंस्यां संहितायां दशमस्कन्धे दावाग्निमोचनं नाम अष्टादशाध्याय। 49 अध्याय। प्रलम्बासुर बधबाणी 49 बखाणी। श्रीशुकवाच एबे हो शुण नरनाथ, अमृत कृष्ण चरित। गोपाळे वृंदावने थिले, सुस्थे रजनी पुहाइले। राम गोविंद घेने संगे, ज्ञाति बांधव घेने रंगे। जे जाहा पुरे गोपे जाई, कहन्ति वृद्धंकु बसाई। कृष्णर जेते कर्म मान, शुणे सकळे तो समन। माया गोपाळ
କ୍ରୀଡ଼ା କରନ୍ତି ବେନି ଭାଇ। ହେମନ୍ତେ ଶୁଣ ପରୀକ୍ଷିତ, ସ୍ୱଭାବେ ସରିଲା ବସନ୍ତ। ନିଦାଘ କାଳ ଆଗମନେ, ଘର୍ମ ନ ଲାଗେ ବୃନ୍ଦାବନେ। ସର୍ବଦା ବସନ୍ତ ପବନ, ସଧୀରେ ବହେ ଦିନ ଦିନ। ବସନ୍ତ ନୋହେ ନା ଦୁର୍ଲଭ, ଯେ ବନେ ଶ୍ରୀରାମ ମାଧବ। ନଦୀ ନିର୍ଝର ଜଳନାଦ, ନିବିଡ଼ ଝିଙ୍କାରି ଶବଦ। ଅତି ଶୀତଳ ବନସ୍ଥଳୀ, ନିର୍ଝର ଜଳ କଣା ମିଳି। ନଦୀ ତଡ଼ାଗ ପ୍ରସ୍ରବଣ, ପବନ ଯୋଗେ ସ୍ନିଗ୍ଧ ବନ। ଜଳେ ଅଛଇ ପୁଷ୍ପ ଯେତେ, କମଳ କୁମୁଦ ସହିତେ। ତାହାଙ୍କ ରେଣୁ ଘେନି ବଳେ, ପବନ ବହେ କୁତୁହଳେ। ଏଣୁ ସେ ବୃନ୍ଦାବନ ଦେଶେ, ନିଦାଘ ଗ୍ରୀଷମନ ପଶେ। ଘନ ଗହଳ ବନଭୂମି, ତେଣୁ ନୁହନ୍ତି ଯିବେ ଶ୍ରମୀ। ଅତି ଗଭୀର ନଦୀ ଜଳେ, ଲହରୀ ଉଠେ ବାୟୁ ବଳେ। ପଙ୍କ ଦ୍ରବଇ ବେନି ତଟେ, ସେ ଜଳେ ଗ୍ରୀଷ୍ମ ତ୍ରାସ କଟେ। ଅରୁଣ ତେଜ ନ ଲାଗଇ, ଯହିଁ ବିଜୟ ଭାବଗ୍ରାହୀ। ସ୍ୱଭାବେ କୁସୁମିତ ବନ, ମୃଗ ମୟୂର ପକ୍ଷୀ ସୋନ। କୋକିଳ ସାରସ ନିକର, ଭ୍ରମର ଧ୍ୱନି ମନୋହର। ଶୁଣ ରାଜନ ସାବଧାନେ, ରାମ ଗୋବିନ୍ଦ ଏକ ଦିନେ। ଗୋରୁ ଗୋପାଳ ସଙ୍ଗେ ଘେନି, ବିଶେଷେ କଲେ ବେଣୁ ଧ୍ୱନି। ଏମନ୍ତେ ପ୍ରଭୁ ବନମାଳୀ, ଗୋପ ବାଳକ ମଧ୍ୟେ କେଳି। ଆନନ୍ଦେ ଗୀତ ବେଣୁ ଧ୍ୱନି, ଗାଈ ଗୋବତ୍ସା ସଙ୍ଗେ ଘେନି। ମିଳିଲେ ବୃନ୍ଦାବନେ ଯାଇ, ରଙ୍ଗେ ନାଚନ୍ତି ବେନି ଭାଇ। ସଦା ବସନ୍ତ ବୃନ୍ଦାବନେ, ନାନା କୁସୁମ ଫଳ ମାନେ। ଯହିଁ ଗୋବିନ୍ଦ ବନଚାରୀ, ବିଶେଷେ ସଙ୍ଗେ ହଳଧାରୀ। ଶୀତଳ ଛାୟା ବୃକ୍ଷ ତଳେ, ଭ୍ରମର ପନ୍ତି ଫୁଲ ଡାଳେ। ଶୋଭିତ ସରୋବରେ ଫୁଲ, ସୁଗନ୍ଧ ଶୀତଳ ମୂଲ୍ୟ। ଯମୁନା ଜଳ ବୃକ୍ଷ ମୂଳେ, ପବନ ବହଇ ଶୀତଳେ। ବନ କୁସୁମ ପରିମଳ, ଦେଖି ସାନନ୍ଦ ଆଦି ମୂଳ। ବାଳକ କ୍ରୀଡ଼ା ସାବଧାନେ, କୃଷ୍ଣ ବିଜୟେ ବୃନ୍ଦାବନେ। ଶିରେ ଗୁଞ୍ଜରା ଜାମୁ ଡାଳି,
ରତ୍ନଭୂଷଣ ଫୁଲମାଳି ପ୍ରବାଳ ବର ହସ୍ତବକ ଧାତୁଭୂଷଣ ରଙ୍ଗରେଖ ରାମ ଗୋବିନ୍ଦ ଗୋପସୁତେ ଖେଳନ୍ତି ନୃତ୍ୟ ଯୁଦ୍ଧ ଗୀତେ କୃଷ୍ଣର ନୃତ୍ୟ ଗୋପେ ଦେଖି ମିଳିଲେ ଘର ଅନ୍ତ ଉପେକ୍ଷୀ କେତାଳି ବାଏ ମନୋହରେ ଗମ୍ଭୀର ଗୀତ ନାଦ ସ୍ୱରେ ସିଙ୍ଗା ମୁରଲି ନାଦ ପୁରୀ କେ ସାଧୁ ଧନ୍ୟ ଧନ୍ୟ କରି ଦେବେ ଯେ ଥିଲେ ଶୂନ୍ୟ ପଥେ ମିଳିଲେ କୃଷ୍ଣର ଗ୍ରତେ ବନେ ଗୋପାଳ ରୂପ ହୋଇ କୃଷ୍ଣର ଚଉପାଶେ ଥାଇ ସ୍ତୁତି କରନ୍ତି କୃଷ୍ଣ ରାମେ ଭାଟେ ଯେ ସନେ ଗୁଣ ଗାନେ ଏକ ଆରକେ ସାଧୁ ଭଣୀ ଶୁଣ ପାଣ୍ଡବ ଚୂଡ଼ାମଣି ତାଣ୍ଡବର ସେ ସୁଖେ ହରି ବୃନ୍ଦାବନରେ କ୍ରୀଡ଼ା କରି ବାଳକେ ରାମ କୃଷ୍ଣ ମେଳେ ଯୁଦ୍ଧ କରନ୍ତି ବାହୁବଳେ କୃଷ୍ଣର ନୃତ୍ୟ ଦେଖି ପୋଏ ରାମଙ୍କୁ ବେଢ଼ିଲେ ଥୋକାଏ ଖେମଟାର ସେ ଗୀତ ଗାଇ କେ ଧାଏ ସିଙ୍ଗା ନାଦ ବାଇ ତାଳି ମୁରଲି ଗାଲ ତୁର ନାଚନ୍ତି ବ୍ରହ୍ମାଣ୍ଡ ଠାକୁର ନୃତ୍ୟ କରନ୍ତି ପର ସଂସାର ଥୋକେ କରନ୍ତି ଗୀତ ରସା ଥୋକେ କରନ୍ତି ନାନା ସ୍ତୁତି ହର ସେ ପୁଷ୍ପ ବରସନ୍ତି କୃଷ୍ଣର ସଙ୍ଗେ ନୃତ୍ୟ କରି ବୁଲନ୍ତି ବୃନ୍ଦାବନେ ହେରି କେବଳେ କୁଆରେ ଧରି ଡାକନ୍ତି ବାହାନାଦ କରି କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ ଫଳ ତୋଳିଲେ ନାନା ଶାଖେ ପୁଏ ଆଣିଲେ ଯେଝା ମତେ ଅମର ଲୋକେ ଯୁଥେ ଯୁଥେ ଏକ ଆରକେ ମରା ମରି କେ ସାକ୍ଷୀ କରନ୍ତି ମୁରାରି କର ଚରଣ ଧରି ଛନ୍ଦେ ଯୁଦ୍ଧ କରନ୍ତି ନାନା ବନ୍ଧେ କେ ପଛେ ଥାଇ ଚକ୍ଷୁ ବୁଜି ନାମ ଧରନ୍ତି ମନେ ହେଜି ମୃଗର ପ୍ରାୟ କେହୁ ଧାଇଁ ପକ୍ଷୀଙ୍କ ପ୍ରାୟ କେ ଉଡ଼ଇ ଭେକର ପ୍ରାୟ କେ ଡିଅନ୍ତି ଚାଲନ୍ତି ଯେହ୍ନେ ହଂସପନ୍ତି ବସ୍ତ୍ର ବାନ୍ଧନ୍ତି ବୃକ୍ଷ ଡାଳେ ଦୋଳି ବସନ୍ତି କୁତୁହଳେ ପର୍ବତ କୁଞ୍ଜ ନଦୀ କୂଳେ ଖେଳନ୍ତି ରାମ କୃଷ୍ଣ ମେଳେ ଗାଈ ଚରାଇ ବେଣୁବାଇ ବନେ ଖେଳନ୍ତି ବେନି ଭାଇ ଏମନ୍ତେ କଂସର ସୁର ବନେ ମିଳିଲା ନଦୀ ତୀର ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି କ୍ଷଣକେ ସହି ନ ପାରିଲା ଗୋପାଳ ରୂପକୁ ଧଇଲା ଅସୁର ବିଚାରଇ ମନେ ଏହାକୁ ମାରିବି କେଶନେ
ଗୋପାଳ ମେଳେ ଥିବି ପଶି ମୋର ନିକଟେ ଯେବେ ଆସି ମୁଣ୍ଡ ମୋଡ଼ିବି ଧରି କରେ କହିବି କଂସର ଛାମୁରେ ଏମନ୍ତ ବିଚାରଇ ମନେ ଲତାରେ ଥାଇ ବୃନ୍ଦାବନେ ତାହା ଜାଣିଲେ ଭାବଗ୍ରାହୀ କହନ୍ତି ଗୋପାଳଙ୍କୁ ଚାହିଁ ବାଳକେ ଶୁଣ ମୋ ଉତ୍ତର ମୁଁ ହିଁ ଜାଣଇ ଖେଳ ସାର ରାଜା ପରଜା ଖେଳ ଅଛି ଆସ ଖେଳିବା ବଳ ଆଞ୍ଚି ଶୁଣି ସାନନ୍ଦେ ପୋଏ ହସି ରୁଣ୍ଡ ହୋଇଲେ ସର୍ବେ ଆସି ରାମ ଗୋବିନ୍ଦେ କରି ରାଜା ସକଳେ ହୋଇଲେ ପରଜା ଅଧେ ହୋଇଲେ ରାମ ଆଡ଼େ ଥକେ ହୋଇଲେ କୃଷ୍ଣ ବାଡ଼େ କୃଷ୍ଣ ବୋଇଲେ ଦୁଇ ଦୁଇ ବଳ କଷିବା ଯୁଦ୍ଧ ବିହି ଖେଳ ପାଞ୍ଚିଲେ ଗୋପ ପୋଏ ମାୟା ଭିଆଣ ଦେବରାଏ ଜଣ ଜଣକେ ନାମ ଧରି ଯୁଦ୍ଧେ ପେଶିଲେ ନରହରି ଶ୍ରୀଦାମା ନାମ ଗୋପ ବାଳେ ଯୁଝିଲା ଗୋବିନ୍ଦର ତୁଲେ ପ୍ରଳମ୍ବାସୁର ତୁଲେ ରାମ ବୃଷଭ ତୁଲେ ଭଦ୍ରସେନ ଏତେ ଭିଆଇ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ ଯୁଦ୍ଧ କରିବା ପିଢ଼ କରି ସଂଗ୍ରାମେ ଯେ ଯାହାକୁ ହାରି ଭାଣ୍ଡିର ବଟ ତଳେ ନେଇ ଥୋଇବ କନ୍ଧରେ ବସାଇ ହେଉ ବୋଇଲେ ଗୋପବାଳେ ଯୁଝନ୍ତି ଯେ ଯାହାର ମେଳେ ହାରିଲେ କନ୍ଧ କରି ବହି ଛାଡ଼ନ୍ତି ବଟ ତଳେ ନେଇ ଏମନ୍ତେ ପ୍ରଭୁ ଦୈତ୍ୟାରୀ ଶ୍ରୀଦାମା ତୁଲେ ଯୁଦ୍ଧ କରି ତାହାକୁ ଯୁଦ୍ଧେ କୃଷ୍ଣ ହାରି ବଟେ ଛାଡ଼ିଲେ କନ୍ଧେ କରି ପ୍ରଳମ୍ବାସୁର ରାମ ସଙ୍ଗେ ପଡ଼ିଲା ପଞ୍ଚା ପଞ୍ଚି ରଙ୍ଗେ ଯୁଦ୍ଧ କରନ୍ତେ ଗୁରୁତର ରାମଙ୍କୁ ହାରିଲା ଅସୁର ତକ୍ଷଣେ ବସାଇଲା କନ୍ଧେ ମାନେ ବିଚାରିଲା ଆନନ୍ଦେ ଏହାକୁ ବଟ ଯାଏ ନେଇ ଘେନିଣ ପଳାଇବି ମୁହିଁ ମୁଣ୍ଡ ମୋଡ଼ିବି ବନେ ପଶି ପୁଣି ମିଳିବି ଏଥେ ଆସି କୃଷ୍ଣ ପଡ଼ିବ ଯେତେବେଳେ ଘେନି ଉଡ଼ିବି ଅନ୍ତରାଳେ କଂସ ଛାମୁରେ ଦେବି ନେଇ ନିଶ୍ଚିନ୍ତେ ଭୁଞ୍ଜିବ ସେ ମହି ଏତେ ବିଚାରି ମହାସୁର କନ୍ଧେ ବସାଇ ହଳଧର ଭାଣ୍ଡିର ବଟ ଗଲା ଜିଣି ତାହା ଜାଣିଲେ ହଳ ପାଣି କୋଟିଏ ମେରୁ ଜେହ୍ନେ ଭାର ଚଳି ନ ପାରିଲା ଅସୁର ତକ୍ଷଣେ ନିଜ ରୂପ ଧରି ଅସୁର ଗଗନେ ସଞ୍ଚରି ନୀଳଜିମୁତ ଦେହ କାନ୍ତି ରତ୍ନଭୂଷଣ ଝଟକନ୍ତି ଶୋଭାବେ ନାନା ଅଳଙ୍କାର ତେଜେ ବିରାଜିଲା ଅସୁର କିଏ ବା ଦେବା ପଟାନ୍ତର ଯାହାର କନ୍ଧେ ହଳଧର ବିଜୁଳି ଜେହ୍ନେ କଳା ମେଘେ ଦେଶନେ ଶଶାଙ୍କର ରାଗେ ଗଗନେ ଯାଉଅଛି ଖେପି ରାମ ଡରିଲେ ତାହା ଦେଖି ଭ୍ରୁକୁଟି କୁଟିଳ ପ୍ରପଞ୍ଚ ବିକଟ ଦନ୍ତ ତୀକ୍ଷ୍ଣ ଉଚ୍ଚ ଶୁଦ୍ଧ ସୁବନେ ଦେହ ଝଳି ନୀଳ ମେଘରେ କି ବିଜୁଳି ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ ବଜ୍ର ଯେସନେ ଗିରି ଖଣ୍ଡେ ମୁଣ୍ଡ ହୋଇଲା ସତେ ଚୂର ଶବଦ କଲା ମହାଘୋର ରୁଧିର ଉଦ୍ଗାରିଲା ମୁଖେ ପଡ଼ିଲା ଗୋବର୍ଦ୍ଧନ ପାଖେ ଦେଖି ଚକିତ ଗୋପ ପୋଏ ସ୍ୱର୍ଗେ ଯେ ଥିଲେ ଦେବତାଏ ସକଳେ ସାଧୁ ସାଧୁ ଭଣି ପୁଷ୍ପ ସିଞ୍ଚିଲେ ଦେବେ ଆଣି ବଳଦେବଙ୍କୁ ଧରି କୋଳେ ଚୁମ୍ବନ ଦିଅନ୍ତି ଗୋପ ବାଳେ ଅବନି ହୋଇଲା ଆନନ୍ଦ ବାଳମୂରତି ଆଦି କନ୍ଦ ସେ ରାମ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପ୍ରଳମ୍ବାସୁର ବଧୋ ନାମ ଊନବିଂଶ ଅଧ୍ୟାୟ।